10 ଜଣ ନେଇ ଗୋଟେ ଗ୍ରୁପ କରିଛୁ, ତା ଦ୍ୱାରା ଆମର ବିଜେଡି ବିଜେ ସବୁ ଅଛୁ, ଆମେ ଗୋଟିଏ ସୂତାରେ ବନ୍ଧା ହେଇଛୁ। କିନ୍ତୁ ଆଜି କାହିଁକି ସେଇଟା ବାହାରିଲା ଯେ ବିଜେଡି ନେବେ ବିଜେପି ନେବେ ନାହିଁ? ଯେତେବେଳେ ଆମର ଗ୍ରୁପ ଲୋକଙ୍କୁ ଡାକିଲେ କହିଲେ ଆପଣ ହେଉଛନ୍ତି କେଉଁ ଗ୍ରୁପରେ, ନା ଆମର ଜାଠର ଗ୍ରୁପ, ସିଏ ଲୋକ କହିଲା କି ଆମର ଯଦି ଆମ ପ୍ରେସିଡେଣ୍ଟ କାନ୍ତି, ନା ତମେ ତମ କଥା ବୁଝ, ବିଜେଡି ବାଲା ଦେଲେ ନେଲେ। ତାପରେ ଫେର ଆଉ ଜଣଙ୍କୁ ପଚାରିଲା, ଯେ ମୁଁ 4 ଦିନ ହେଲା ଅପେକ୍ଷା କରିକି ସବୁଆଡୁ ବୁଝି ସାରିଲା ପରେ ଆଜି ମୁଁ ବାହାରିନି କହିନି? ଯେତେବେଳେ ତାଙ୍କୁ ପଚାରିଲେ ଆମର ଯୋଉ ହନୁମାନ ଯୋଉ ଜୟ ଜୟ ମହାବୀରେ ତାଙ୍କ ଦଳକୁ ଯେତେବେଳେ କୁହାଲା, ନା ସେ ତମକୁ ଯେ ଡାକିଥିଲେ କାହିଁକି, ନା ଆମକୁ ଡାକିଥିଲେ ମିଟିଂ, ମିଟିଂରେ କ'ଣ ହେଲା ନା ପଚାରିଲେ ଯେ ତୁମେ ହେଉଛି କେଉଁ ଗ୍ରୁପରେ, ତମେ ମହାବୀର ନା? ହଁ ହଁ ମାନେ ଯା, ତାମାନେ ଏଇଟା ଗ୍ରୁପ ନା ଉଠିଛି ବୋଲି ଆମେ ଆସିଛୁ ନା? ପଇସା ବିଜେଡି ଦେଲେ ଆମେ ସେଥିପାଇଁ ଆମର କମ୍ପ୍ଲେନ୍ ନାହିଁ, କିଛି ଲୋକଙ୍କୁ ଦେଲେ, କିଛି ଲୋକ ଆମର ଗ୍ରୁପ ନା ବାହାରିଛି ବୋଲି ଆମେ ବାହାରୁଛୁ, ଗ୍ରୁପ ନାଁରେ ପଇସା ଆସିଛି।